पढ़ुची पाठ किंतु मन रहुनी कौन करिबी। ए भिडियो निश्चय देख सांग माने आपण घंटा घंटा धरी बही धरी बसुଛନ୍ତି किंतु मुंड भितर किछि पशुनी। पढ़ा सारिला परे लागुଛି ସବୁ ପଛ ହୋଇ ଯାଇଛି। ଯଦି ହଁ ତେବେ ମନେ ରଖନ୍ତୁ ଦୋଷ ଆପଣଙ୍କ ମଜାଦାର ନୁହେଁ, ଦୋଷ ହେଉଛି ଆପଣଙ୍କ ପଢ଼ିବା ଶୈଳୀର। ଆଜି ମୁଁ ଆପଣଙ୍କୁ ଏମିତି କିଛି କହିବି ଯାହା ପରେ ଆପଣ ପାଠକୁ ଘୋଷିବେନି, ବରଂ ପାଠ ଆପଣଙ୍କୁ ମନେ ରହିବ। ଆମେ ସିନେମା ଦେଖିଲେ 3 ଘଣ୍ଟା ପର୍ଯ୍ୟନ୍ତ ସବୁ ମନେ ରଖିପାରୁ, କିନ୍ତୁ ପାଠ 10 ମିନିଟ ମନେ ରହେନି। କାହିଁକି? କାରଣ ସିନେମା ଦେଖିଲା ବେଳେ ଆମେ ତାକୁ ଉପଭୋଗ କରୁ, ଆଉ ପଢ଼ିଲା ବେଳେ ଆମେ ତାକୁ ବୋଝ ମନେ କରୁ। ଯଦି ପାଠକୁ ମନେ ରଖିବାକୁ ଚାହୁଁଛ ତେବେ ପ୍ରଥମେ ତାକୁ ଭୟ କରିବା ବନ୍ଦ କର। ପଢ଼ିବାର ଏକ ନିୟମ ଶିଖିନିଅ, ରିଡ୍ ରାଇଟ୍ ଆଣ୍ଡ ଏକ୍ସପ୍ଲେନ୍। ଯାହା ପଢ଼ୁଛ ତାକୁ ଏକ କାହାଣୀ ପରି ବୁଝ, ବିନା ଦେଖି ତାକୁ ଖାତାରେ ଲେଖିବାକୁ ଚେଷ୍ଟା କର। ସବୁଠୁ ବଡ଼ କଥା, ଯାହା ପଢ଼ିଲ ତାକୁ କାହାକୁ ବୁଝାଇବାକୁ ଚେଷ୍ଟା କର। ଯଦି କେହି ନାହାନ୍ତି, ଆଇନା ଆଗରେ ଛିଡ଼ା ହୋଇ ନିଜକୁ ନିଜେ ଶିକ୍ଷକ ଭାବି ବୁଝାଅ, ଦେଖିବ ସେହି ପାଠ ଆପଣଙ୍କ ଜୀବନ ସାରା ମନେ ରହିବ। ମନେ ରଖ, ମେଧାବୀ ସେ ନୁହେଁ ଯିଏ ରାତିଦିନ ବହି ପଢ଼େ, ମେଧାବୀ ସେ ଯିଏ କମ୍ ସମୟ ପଢ଼େ କିନ୍ତୁ ସେହି ସମୟରେ ନିଜର ପୁରା ଦୁନିଆ ଭୁଲି କେବଳ ପାଠରେ ମନ ଦିଏ। ଆଜିଠୁ ପଢ଼ାକୁ ଡର ନାହିଁ, ତାହା ସହ ବନ୍ଧୁତା କର। ଜୟ ଜଗନ୍ନାଥ। ଏହିପରି ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସୁନୀଲ ମୋଟିଭେସନ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।